ହ୍ୟାଲୋ ହାଏ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆତଙ୍କବାଦୀ ହେଇକି ପଳେଇ ଆସିଲି ବସ୍ ଷ୍ଟାଣ୍ଡକୁ ଫୁଟ୍ ବ୍ରିଜ୍ ଦେଇକି। ତ ଆକ୍ଚୁଆଲି ଘରୁ ବୋଉ ମୋ ପାଇଁ ସାମାନ ପଠାଇଥିଲା। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ସାମାନ ବି ନେଇ ଆସିଥିଲି। କଷ୍ଟେ ବଷ୍ଟେ କଷ୍ଟେ ମଷ୍ଟେ ଆଉ କଳେ ବଳେ କୌଶଳେ ସାମାନ ନେଇକି ଯେନତେନ ପ୍ରକାରରେ ପହଞ୍ଚିଗଲି ରୁମ୍କୁ। ରୁମ୍ରେ ମୁଁ ମୋର କାମ ସାରିକି, ମୋର ରୋଷେଇବାସ ସାରିକି ତ ତା ପୋଟୁଳି ଖୋଲିଲି। ବୋଉର ସ୍ନେହ ଆଉ ଘର ଜିନିଷ, ସତରେ ଏଇ ଦୁଇଟାର ତୁଳନା ନାହିଁ କେଉଁଠି। ବୋଉ ଯେମିତି ତା ସ୍ନେହ ମମତାରେ ଊଣା କରେନି, ଏମିତି ଘର ଜିନିଷ ଛଡ଼ା ଆଉ କୌଣସି ଜିନିଷ ଭଲ ଲାଗେନି। ମନ ମୁତାବକ ସବୁ ଜିନିଷ ଖଞ୍ଜିକି ଦେଇଥିବ। ଦେଖୁନାହାନ୍ତି, କେମିତି ସବୁ ଜିନିଷ ମୋ ପାଇଁ ଖଞ୍ଜିକି ଦେଇଛି। ଏଥିରେ ମୋ ଭଉଣୀର ବି କିଛିଟା ଭାଗ ଅଛି, ତା ପାଇଁ ବି ନେଇକି ଯିବି। ମିକ୍ସଚର୍, ଚାଉଳ, ଆରିସା ପିଠା, ଜାଇ, ଖଇ, ତା ସହିତ ସୋଦୁଅ ପିଠା ପାଇଁ। ଆଉ ମୁଁ ସଜନା ଶାଗ ଭଲ ପାଏ ବୋଲି ସଜନା ଶାଗ, ପଣସ ମଞ୍ଜି, ବଡ଼ି, ମିକ୍ସଚର୍ ସବୁ ଦେଇଥିଲା।